ହାଏ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ ସିଲେଇ ଶିଖିବା। ଫାଷ୍ଟ ସିଲେଇ ଆମେ ଗୋଟେ ଥିଓରି ମାଧ୍ୟମରେ ଶିଖିବା। ଫାଷ୍ଟ ପେନ୍ ଆଣ୍ଡ ପେପର୍ ଆଣିବା। ପେପରରେ ସାଇଜ୍ କରି ସ୍କେଲ୍ରେ ଗାର ପକାଇବା। ମୁଁ ଏମିତି ଶିଖିବା ପାଇଁ କହୁଛି ତ ହାତରେ ଗାର ପକାଇ ଦେଉଛି। ଫାଷ୍ଟ ଆମେ ଚାରିକଣିଆ ଗୋଟେ ଘରଟିଏ ନେବା। ସ୍କେଲ୍ ସାହାଯ୍ୟରେ ନେଲେ ବହୁତ ଭଲ ହେବ। ତାପରେ ଆମେ 2 ଇଞ୍ଚର ଗୋଟେ ଚିହ୍ନ ଦେବା ତଳକୁ। ତା ଉପରକୁ ପୁଣି ଆମେ 1 ଇଞ୍ଚର ଚିହ୍ନ ଦେବା। ଏଇଟା ଯେତେବେଳେ ଆମେ ପେପରରେ ହିଁ କରିବା କିମ୍ବା କପଡ଼ାରେ କରିବା, ତାହେଲେ ଏଇଟା ଆମର ଚାରି ଫୋଲ୍ଡ ହିଁ ହେବ। ଏଠି ମୁଁ ସିନା ଚାରିକଣିଆ କରିଦେଇଛି ଗୋଟେ ଘରଟେ, କିନ୍ତୁ ଆମର ଯେତେବେଳେ ପ୍ରାକ୍ଟିକାଲ କରିବା, ସେତେବେଳେ କପଡ଼ା ଆମର ଚାରି ଫୋଲ୍ଡ ହେବ। ଏଇଟା ଆମର ଚାରି ଫୋଲ୍ଡ ହେଲେ 2 ଇଞ୍ଚଟା 4 ଇଞ୍ଚ ହେଇଯିବ, ସେପଟେ 1 ଇଞ୍ଚଟା 2 ଇଞ୍ଚ ହେଇଯିବ। ଆମେ ଏଠି 2 ଇଞ୍ଚ ଆଉ 1 ଇଞ୍ଚ ଚିହ୍ନ ଦେଲା ପରେ ତାକୁ ସାଇଜ୍ କରିକି ସେ ଚିହ୍ନଟିରେ ଗାର ଟାଣିଦେବା। ଏହିପରି ଭାବରେ ଆମେ ପେପରରେ ଫାଷ୍ଟ ଆମେ ଶିଖିବା। ପେପରରେ ଶିଖିଲା ପରେ ଆମକୁ ଯଦି ଲାଗିବ ଯେ ଆମେ ଶିଖିଗଲେ, ତାପରେ ଆମେ କପଡ଼ାରେ ଶିଖିବା। ମେସିନ୍ରେ ଶିଖିଲେ ହେବ। ଯଦି ମେସିନ୍ ନଥିବ, ତାହେଲେ ହାତରେ ବି ଆମେ ଶିଖିପାରିବା। ତ ଏମିତି ଗାର ଟାଣିଲା ପରେ ଉପରେ ବି ସେଠି ଗାର ନେଇଯିବା ତା ଇଲାଷ୍ଟିକ୍ ପାଇଁ। ତାପରେ ପେପର୍ ଆଣିବା। ପେପର୍ଟା ସମ୍ପୂର୍ଣ୍ଣ ଆଣିବାନି, ପେପର୍ ଗୋଟେ ସାଇଡ଼୍କୁ ଆଣିବା। ତାକୁ ଚାରି ଫୋଲ୍ଡ କରିବା। ଫାଷ୍ଟ ଗୋଟେ ଫୋଲ୍ଡ ଥିଲା, ପୁଣି ଆଉ ଗୋଟେ ଫୋଲ୍ଡ ହେଇ କରୁଛି। ଏହିପରି ଚାରି ଫୋଲ୍ଡ କଲା ପରେ ତାକୁ ସାଇଜ୍ କରିକି ଫୋଲ୍ଡ କରିବା, ଯେମିତି ଏପଟ ସେପଟ ହେଇଗଲେ, ଭୁଲଭାଲ ହେଇଗଲେ ଆସିବନି କିଛି ତା'ର ମାପ ଚୁପ ଠିକ୍। ତାକୁ ଦେଖିବା ଭଲ ଭାବରେ। ଚାରି ଫୋଲ୍ଡ ହେଲା। ହେଲା ପରେ ତାକୁ ଆମେ ଆଉ ଗୋଟେ ଫୋଲ୍ଡ କରିବା। ଫାଷ୍ଟ ଆମେ ପେପରରୁ ଶିଖିଲେ ଭଲ। ଆମର କପଡ଼ା କାହିଁ ନଷ୍ଟ ହେବ? ଆମେ ଫାଷ୍ଟ ପେପରରୁ ହିଁ ଶିଖିଯିବା, ତାପରେ ଆମେ କପଡ଼ାରେ କରିବା। ତାକୁ ଚାରି ଫୋଲ୍ଡ କଲା ପରେ ତଳକୁ ଆମେ ଯେଉଁ 2 ଇଞ୍ଚ ନେଇଥିଲେ, 2 ଇଞ୍ଚର ଗୋଟେ ଚିହ୍ନଟେ ଦେବା। ତାପରେ ସେଠି ଯେଉଁ 1 ଇଞ୍ଚ ଦେଇଥିଲେ ଥିଓରିରେ, ସେଭଳି ଆଉ ଗୋଟେ 1 ଇଞ୍ଚ ଚିହ୍ନ ଦେବା। ଚିହ୍ନ ଦେଲା ପରେ ବାଁପଟ ସାଇଡ଼୍ ଉପରକୁ ଚିହ୍ନଟେ ଦେବା, 1 ଇଞ୍ଚ ଦେବା। 1 ଇଞ୍ଚଟା ଦେବା, ଯେହେତୁ ଆମର ଏଠି ଫୋଲ୍ଡ ହେଇକି ଅଛି, ସେ 1 ଇଞ୍ଚ 2 ଇଞ୍ଚ ହେଇଯିବ, ସେ 2 ଇଞ୍ଚ ବି 4 ଇଞ୍ଚ ହେଇଯିବ। ଚିହ୍ନ ଦେଲା ପରେ ଆମେ ସାଇଜ୍ କରି ତାକୁ ଗୋଲେଇ ଭାବରେ କି ଗୋଲ ନୁହଁ ବା ଗୋଲେଇ ଆକାର କରିକି ଗାରଟିଏ ଦେବା। ସେ ଗାରଟି ଟାଣି ସାରିଲା ପରେ ସେଇ ଗାର ଅନୁସାରେ ଆମେ ତାକୁ କଟିଂ କରିବା। ତ ଗାର ଦେଇଦେଲା ପରେ ସେ ଗୋଟେ ଫୋଲ୍ଡ କାଢ଼ିଦେବା। କାଢ଼ିଦେଲା ପରେ ତାକୁ ସାଇଜ୍ କରି ଚିହ୍ନ ଦେଇ ଦେଇ ତାପରେ ଆମେ କଟିଂ କରିବା। ଫାଷ୍ଟ ଚିହ୍ନଟି ମୁଁ ଦେଇଦେଲି। ଏବେ ଏବେ ତାକୁ କଟିଂ କରିବା। ତ ସେଇ ଚିହ୍ନ ଅନୁସାରେ ହିଁ ତାକୁ କଟିଂ କରିବା। କଟିଂ କଲା ପରେ ତା'ର ଯେଉଁ ନାପକିନ୍ର ଫିଗରଟା ଆସିଯିବ। ଆମେ ବେବି ନାପକିନ୍ ଶିଖୁଛନ୍ତି ଫାଷ୍ଟ। କାହିଁକି ଏଇଟା ଶିଖିଲେ ନା, ପ୍ରଥମରୁ ଛୋଟିଆ ଜିନିଷ ହିଁ ଶିଖିବା ଭଲ। ଶୀଘ୍ର ଆମ ବୁଝିପାରିବା, ଶୀଘ୍ର ଶିଖିପାରିବା। ଫାଷ୍ଟ ବଡ଼ ଗୁଡ଼ାକ ଶିଖିଲେ ଶିଖିପାରିବାନି। ସେଥିପାଇଁ ମୁଁ ଫାଷ୍ଟ ବେବି ନାପକିନ୍ ହିଁ ଏଇଟା କରିଛି। ତ ଏଇପରି ଭାବରେ କଟିଂ ହେଲା ପରେ ଆମେ ତା ଦୁଇ ଫୋଲ୍ଡ ସେଠି ଯେଉଁ ଇଲାଷ୍ଟିକ୍ ବସିବ, ସେଟାକୁ ଆମେ ସାଇଜ୍ କରି ଭାଙ୍ଗିଦେବା। ସେଠି ବି ଆମର ସିଲେଇ ହେବ। ଆଉ ତା ଦୁଇ ପଟ ସାଇଡ଼୍ ଯେଉଁ ଗୋଲେଇ ହେଇଛି, ସେଠି ବି ପଶେ ଆମର ଇଲାଷ୍ଟିକ୍, ସେଠି ବି ଆମର ସିଲେଇ ହେବ। ଆଉ ଚାରିକଣିଆ ଆଉ ମୁଁ ଏମିତି କରିବାର କାରଣ ହେଉଛି, ଆମେ ଏମିତି କୁଚା ହିଁ କରିଦେଲେ ସେଟାକୁ ଆମେ ସିଲେଇ କରିପାରିବା। ଷ୍ଟ୍ରେଟ୍ ରହିଲେ ଆମେ ସିଲେଇ କଲେ ସେଇଟା ଭାଙ୍ଗି ହେବନି, ମୋଡ଼ି ହେବନି, ଚିରିଯିବ ପେପରଟା ନା। ସେଥିପାଇଁ ଆମେ ତାକୁ ଭଲ ଭାବରେ କୁଚା କରିଦେବା। କୁଚା କରି ପୁଣି ତାକୁ ସିଧା କରିକି ତାପରେ ଆମେ ସିଲେଇ କରିବା। ଛୁଞ୍ଚି ସୂତା ଆଣି ତାକୁ ଆମେ ସିଲେଇ କରିବା। ଫାଷ୍ଟ ଆମେ ଏହିପରି ପେପର ହିଁ ସିଲେଇ କରି ଶିଖିବା, ଯାଇକି ଆମ ହାତ ବି ସିଧା ହେବ ଆଉ ଆମେ ମନରେ ବି ରହିବ, ଆମର କିଛି ନଷ୍ଟ ହେବା ନାହିଁ। ପେପର ଖଣ୍ଡେ ଏମିତି ଏମିତି ନଷ୍ଟ ହେଉଛି, ହେଲେ ଆମେ ଶିଖିଯିବା ପେପର ମାଧ୍ୟମରେ। ତା ଯେଉଁ ଦୁଇ ପଟ ଗୋଲେଇ ରହିଲା, ତାକୁ ଆମେ ଜଷ୍ଟ ଟିକେ ଟିକେ ଫୋଲ୍ଡ କରିକି ତାକୁ ଆମେ ସିଲେଇ କରିବା। ଏହିପରି ଭାବରେ ହେଇ ମୁଁ ସିଲେଇ କରିଦେଇଛି। ଏହିପରି ଭାବରେ ମୋଡ଼ିକି ସିଲେଇ କରିବା। ସେହିପରି ତା ଆର ସାଇଡ଼୍ଟିକୁ ବି ସେଇଭଳିଆ ଜଷ୍ଟ ଟିକେ ଟିକେ ଫୋଲ୍ଡ କରିକି ସିଲେଇ କରିବା। ଏ ଦୁଇ ପଟ ମୋର ସିଲେଇ ହେଇଗଲା। ତାପରେ ଆମେ ତାକୁ ତାର ଯେଉଁ ଅଛି ଇଲାଷ୍ଟିକ୍ ଏରିଆଟା, ସେଇଟା ସିଲେଇ କରିବା। ଦୁଇପଟ ସାଇଡ଼୍ଟାକୁ ଆମେ ପଛକୁ ରଖିଦେବା, କାରଣ ଦୁଇପଟ ସାଇଡ଼୍ ସିଲେଇ କରିଦେଲେ ସେ ମୋଡ଼ି ହେବନି, ଚିରିଯିବ। ଇଲାଷ୍ଟିକ୍ ଏରିଆଟାକୁ ସାଇଜ୍ କରିକି ଯେତିକି ଆମର ଇଲାଷ୍ଟିକ୍ ରହିବା କଥା, ସେତିକି ମାପ ଅନୁସାରେ ସାଇଜ୍ କରିକି ସିଲାଇ କରିବା। ଏବେ ମୁଁ ତାକୁ ସାଇଜ୍ କରିକି ଫୋଲ୍ଡ କରିଦେଲି। ତାପରେ ତାକୁ ଛୁଞ୍ଚି ସୂତା ମାଧ୍ୟମରେ ସାଇଜ୍ କରି ସିଲେଇ କରିନେବା। ତ ଗୋଟେ ଫୋଲ୍ଡ ସିଲେଇ ହେଇସାରିଲା ପରେ ପୁଣି ଆର ପଟଟିକୁ ସିଲେଇ କରିବା। ଏହିପରି ଭାବରେ ମୋର ଗୋଟେ ପଟ ସିଲେଇ ହେଇଗଲା। ତାପରେ ଆଉ ଗୋଟେ ପଟ ଫୋଲ୍ଡ କରି ସାଇଜ୍ କରି ସିଲେଇ କରିବା। ଏ ପଟଟି ବି ସିଲେଇ ସାଇଜ୍ କରି କଲା ପରେ ତାପରେ ଆମର ଏଇ ଯେଉଁ ବେବି ନାପକିନ୍ଟି ତିଆରି ହେଇଯିବ। ଏମିତି ସିଲେଇ କରିବା। ଏହିପରି ଭାବରେ ସିଲେଇ କଲା ପରେ ତାପରେ ଆମେ କପଡ଼ା ମାଧ୍ୟମରେ କଟିଂ କରିବା। ଆମେ କପଡ଼ା ମାଧ୍ୟମରେ କଟିଂ କରିକି ସେ ଏଇ ଅନୁସାରେ ଆମେ ମେସିନ୍ରେ ସିଲେଇ କଲେ ହେବ, ହାତରେ ବି ସିଲେଇ କଲେ ହେବ। ଯାହା ପାଖରେ ମେସିନ୍ ନଥିବ, ସେମାନେ ହାତରେ ଶିଖିବେ, ପଛରେ ମେସିନ୍ କିଣିବେ। ହାତରେ ବି ବହୁତ ସୁନ୍ଦର ସିଲେଇ ହେଇପାରିବ। ଏହିପରି ଭାବରେ ଆମେ ସିଲେଇ ଶିଖିପାରିବା। ତାପରେ ତା ଦୁଇପଟ ସାଇଡ଼୍ ଯେଉଁ ରହିଲା, ସେ ସାଇଡ଼୍ଟାକୁ ଆମେ ସିଲେଇ କରିଦେବା। ଏପଟ ସାଇଡ଼୍, ସେପଟ ସାଇଡ଼୍ ସିଲେଇ କରି ସାରିଲା ପରେ ତାକୁ ତାପରେ କ'ଣ କରିବା ନା ପୁଣି ସିଧା କରିକି ଦେଖିବା, ଆମର ଏଇ ଯେଉଁ ବେବି ନାପକିନ୍ଟି ତିଆରି ହେଇଯିବ। ସବୁ ପଟ ଆମର ସିଲେଇ ସରିଗଲା। ସିଲେଇ ସରିଲା ପରେ ତାପରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ତିଆରି ହେଇଗଲା। ତାପରେ ତାକୁ ସାଇଜ୍ କରିକି ସିଧା କଲା ପରେ ସିଲେଇ ଗୁଡ଼ା ଭିତରୁ ରହିଯିବ। ଏହିପରି ଭାବରେ ତିଆରି ହେବ। ଏବେ କମ୍ପ୍ଲିଟ୍ ହେଇଗଲା। ଏହିପରି ଭାବେ ଆମେ କପଡ଼ାରେ ବି